ବାପା ମାଆଙ୍କ କଷ୍ଟ ହିଁ ମୋ ସଫଳତାର ଚାବିକାଠି। ପିଲାବେଳୁ ବାପା ମାଆ ମୋ ପାଇଁ ବହୁତ କଷ୍ଟ କରିଛନ୍ତି, ଆଉ ତାଙ୍କ ପାଇଁ ହିଁ ମୁଁ ଏହି ସ୍ଥାନରେ ପହଞ୍ଚି ପାରିଛି, ଏମିତି କିଛି କହିଛନ୍ତି ଡାକ୍ତରୀ ପାଠ ପଢ଼ୁଥିବା ଏହି ଛାତ୍ର। ଡାକ୍ତର ହେବାକୁ ଯାଉଛନ୍ତି ଆଉ ଏକ ବିରଳ ଆଦିମ ଜନଜାତିର ଯୁବକ। ସେ ଯେଉଁ ସଫଳତା ହାସଲ କରିଛନ୍ତି ତାହା ସତରେ ଅବିଶ୍ୱସନୀୟ। ଏ ହେଉଛନ୍ତି ଲାଞ୍ଜିଆ ସୌରା ଜନଜାତିର ପୁଅ ନବେଶ ସବର। ପିଲାବେଳୁ ଡାକ୍ତର ହେବା ପାଇଁ ସ୍ୱପ୍ନ ଦେଖିଥିଲେ, ଆଉ ଏବେ ନିଟ୍ ପରୀକ୍ଷାରେ ପାଇଛନ୍ତି ସଫଳତା। ଡାକ୍ତର ହୋଇ ରୋଗୀ ସେବା କରିବେ, ଲୋକଙ୍କ ମନରୁ ଅନ୍ଧବିଶ୍ୱାସ ଦୂର କରିବେ, ଏହି ଲକ୍ଷ୍ୟ ରଖିଛନ୍ତି ନବେଶ। ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲାର ଗୁଣୁପୁର ବ୍ଲକ, ଏହି ବ୍ଲକର ଶଗଡ଼ା ପଞ୍ଚାୟତରେ ରହିଛି କେରେବା ଗାଁ, ଯେଉଁଠି ରୁହନ୍ତି ଲାଞ୍ଜିଆ ସୌରା ଜନଜାତି ପରିବାରର ପୁଅ ନବେଶ ସବର। ପିଲାଦିନରୁ ହଷ୍ଟେଲରେ ଜୀବନ କଟିଛି। ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଘନତ୍ରୀ ପଞ୍ଚାୟତର ଆମ୍ବବାଡ଼ି ଆଶ୍ରମ ସ୍କୁଲରେ ପାଠ ପଢ଼ୁଥିଲେ। ପୁଣି ଷଷ୍ଠ ଶ୍ରେଣୀରୁ ଦଶମ ଯାଏ ଜବାହର ନବୋଦୟ ସ୍କୁଲରେ ଶିକ୍ଷା ଲାଭ କଲେ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ପୁନେ JNBରେ ଉଚ୍ଚଶିକ୍ଷା ନେଇଥିଲେ, ଏଥିସହ ନିଟ୍ ପରୀକ୍ଷା ପାଇଁ ମଧ୍ୟ କୋଚିଂ ନେଉଥିଲେ। ଚଳିତ ବର୍ଷ ନିଟ୍ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 2,14,408 ରାଙ୍କ ଓ ରାଜ୍ୟ ସ୍ତରରେ 3,824 ରାଙ୍କ ହାସଲ କରିଛନ୍ତି। ଆଦିବାସୀ କୋଟାରେ 53 ରାଙ୍କ ରଖି ବୁର୍ଲା ଭୀମସାରରେ ନାମ ଲେଖାଇଛନ୍ତି ସେ। ଲାଞ୍ଜିଆ ସୌରା ଅଞ୍ଚଳର ପ୍ରଥମ ଛାତ୍ର ଭାବେ ନବେଶ ସବର ଡାକ୍ତରୀ ପାଠ ପଢ଼ିବେ। ଏହି ସଫଳତା ପାଇଁ ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ମୁଁ ପ୍ରଥମେ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆମ୍ବାବାଡ଼ିରେ ପଢ଼ୁଥିଲି, ଆଉ 6th କ୍ଲାସ୍ ପରେ ମୋର ଗୋଟେ ପଞ୍ଚମ କ୍ଲାସ୍ରେ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଥିଲା, ସେଟା କ୍ୱାଲିଫାଏ ହେଲା। ତାପରେ ମୋତେ 6th କ୍ଲାସ୍ରୁ 10th କ୍ଲାସ୍ ପର୍ଯ୍ୟନ୍ତ JNB ରାୟଗଡ଼ା ଥିରୁୱାଲୁରୁ ଥିଲା ମୋର, ଆଉ 10th ପରେ ଗୋଟେ ଫ୍ରି ଅଫ୍ କଷ୍ଟ ଦକ୍ଷିଣା ନାମରେ କୋଚିଂ ସେଣ୍ଟରଟେ, ସେ ଗୋଟେ ଏକ୍ଜାମ୍ ଥିଲା, ସେଠିକି ମୋର କ୍ୱାଲିଫାଏ ହେଲା। 2 ବର୍ଷ ପାଇଁ 11th ଆଉ 12th ପାଇଁ JNB ପୁନେରେ ମୋର ଟ୍ରାନ୍ସଫର୍ ହେଇଗଲା, ଆଉ 2024ରେ ମୋର ନିଟ୍ ଏକ୍ଜାମ୍ ଥିଲା, ସେଥିରେ କ୍ୱାଲିଫାଏ ହେଇଗଲା ମୋର। ଅଲ୍ ଇଣ୍ଡିଆ ରାଙ୍କ 2,14,408, ଆଉ ଷ୍ଟେଟ୍ ରାଙ୍କ ହେଉଛି 3,824। ଆଉ ଏବେ ଏଜ୍ MBBS ଷ୍ଟୁଡେଣ୍ଟ ଭୀମସାର ବୁର୍ଲାରେ ମୋର ଏଲୋଟେଡ଼୍ ହେଇଛି, ଆଉ ମୁଁ ଗୋଟେ ଲାଞ୍ଜା ସୌରାର ଯୁବକଟେ। ମୋର ଛୋଟବେଳେ ଇଚ୍ଛା ଥିଲା କି ଡାକ୍ତର ପଢ଼ିବି ବୋଲି। ଯେଉଁ ଆଜି ବିରଳ ଜନଜାତି ଭିତରେ ନବେଶ ସବର ଆଜି ନିଟ୍ ପରୀକ୍ଷାରେ କ୍ୱାଲିଫାଇଡ଼୍ କରିକି ଆଜି MBBS ପଢ଼ିବା ପାଇଁ ବୁର୍ଲା ମେଡ଼ିକାଲକୁ ସେ ଜଏନ୍ ହୋଇଛନ୍ତି। ତେଣୁକରି ଆମର ଏଇ ଯେଉଁ ଏରିଆ ଥ୍ରୋରୁ ବହୁତ ଗର୍ବ ଗୌରବ କରୁଛୁ ଯେ ଆଦିବାସୀ କହିଲେ ସ୍ୱାସ୍ଥ୍ୟ ଆଉ ଶିକ୍ଷା ବହୁତ ପଛରେ ରହେ। ତାପରେ ଆପଣଙ୍କ ପୁଠା ସିଂ ଏରିଆ ହେଉଛି ବହୁତ ପଛୁଆ, ସେଇ ଏରିଆର ପିଲା ଯାଇକି ଆଜି ଡକ୍ଟରୀ ପାଠ ପଢ଼ିବ, ତେଣୁକରି ଆମେ ବହୁତ ଗର୍ବ ଗୌରବ କରୁଛୁ। ହ୍ୱାଟ୍ସଆପ୍ରେ ମୁଁ ଯେତେବେଳେ ଦେଖିଲି ଯେ ମାଇକ୍ରୋ ପ୍ରୋଜେକ୍ଟ ଏରିଆର ଶଗଡ଼ା ଗ୍ରାମ ପଞ୍ଚାୟତର କେରବାରେ ଗୋଟେ ପିଲାଟା ନବେଶ ସବର ବୋଲି ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ତାକୁ ସମ୍ବଲପୁରରେ ଜଏନ୍ କରିଛନ୍ତି ଡକ୍ଟର ଛାତ୍ର ହିସାବରେ। ସେଇଥିପାଇଁ ମୁଁ ନିଶ୍ଚିତ ଭାବରେ ମୁଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ମୁଁ ତାଙ୍କୁ ମାନେ ଧନ୍ୟବାଦ ଜଣାଇବି। ନବେଶଙ୍କ ବାପା ଚାଷ ଉପରେ ନିର୍ଭର କରି ଚଳୁଥିବା ବେଳେ ମା ଚାଷ କାମରେ ସାହାଯ୍ୟ କରନ୍ତି। ବିରଳ ଆଦିମ ଜନଜାତି ଚାଷୀ ଘର ପୁଅ ଏବେ ଡାକ୍ତରୀ ଛାତ୍ର। ଏପଟେ ଅଞ୍ଚଳରେ ଲୋକଙ୍କ ଅନ୍ଧବିଶ୍ୱାସ ଦୂର କରାଇବା ସହ ରୋଗୀ ସେବା କରିବି ବୋଲି କହିଛନ୍ତି ନବେଶ ସବର। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ବି ସତୀଶ କୁମାର ଓ ରାଜେଶ ପାଢ଼ୀଙ୍କ ରିପୋର୍ଟ, KNews ଓଡ଼ିଶା।